ଆଜିର ନୂତନ ଶବ୍ଦ ହେଉଛି ACROBAT। ଆକୁ ଆମେ ଉଚ୍ଚାରଣ କରିବା ଏକ୍ରୋବାଟ୍। ଏକ୍ରୋବାଟ୍ର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଶାରୀରିକ କୌଶଳ ବା ଖେଳ କରୁଥିବା ବ୍ୟକ୍ତି କିମ୍ବା କସରତବାଜ କିମ୍ବା ଜିମ୍ନାଷ୍ଟ। ଉଦାହରଣ ସହିତ ବୁଝିବା। ପ୍ରଥମ ଉଦାହରଣ, ଦ ଆକ୍ରୋବାଟ୍ ପରଫର୍ମ ବ୍ରିଲିଏଣ୍ଟଲି, ମାନେ କସରତ ବା ଚମତ୍କାର ପ୍ରଦର୍ଶନ କରିଥିଲେ। ଏକ୍ରୋବାଟ୍ର ଅର୍ଥ ହେଉଛି କସରତବାଜ, ପରଫର୍ମର ଅର୍ଥ ହେଉଛି ପ୍ରଦର୍ଶନ କରିଥିଲେ, ବ୍ରିଲିଏଣ୍ଟଲିର ଅର୍ଥ ହେଉଛି ଚମତ୍କାର। ଦ୍ୱିତୀୟ ଉଦାହରଣ, ସେ ଟ୍ରେନ୍ ଟୁ ବିକମ୍ ଏନ୍ ଆକ୍ରୋବାଟ୍, ମାନେ ସେ ଜଣେ କସରତବାଜ ହେବା ପାଇଁ ତାଲିମ ନେଇଥିଲେ। ସିର ଅର୍ଥ ହେଉଛି ସେ, ଟ୍ରେନ୍ର ଅର୍ଥ ହେଉଛି ତାଲିମ ନେଇଥିଲେ, ବିକମ୍ର ଅର୍ଥ ହେଉଛି ହେବା ପାଇଁ, ଆକ୍ରୋବାଟ୍ର ଅର୍ଥ ହେଉଛି କସରତବାଜ। ଏଇଠି ଆପଣ କସରତବାଜ କିମ୍ବା ଜିମ୍ନାଷ୍ଟ ମଧ୍ୟ କହିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।